आमे माने ऑडिट करिवे आपण माने काहेकि ना आपण माने ही जनता। नमस्कार, मु सतरूपा सामंतराय जन ऑडिट को स्वागत करूछि। धीरे धीरे आम राज्यर कथा जदि कहिबा विकास आड़ को मुहाउची बोली सरकार कहउछन्ति, तबे सतरे आम गाँ आम जिला आम ब्लॉक आमर सब ग्राउंड रे जो गाँ गुड़िक रही समस्ते विकास आड़ को मुहाउछन्ति। ए सब जिनस को आम आज ये परखिबा आ मु जोठी परखिबा को आसी ये होची भद्रक जिला चांदबाली ब्लॉक अंतर्गत मधुपुर गाँ। आ गाँव रे लोके केमिति अछन्ति, ए गाँवर लोकंक पाखरे कौन बंचिबार माध्यम रही, एमानंकर जीवनशैली कौन, एमाने सरकारंकर सब सुविधा पाउछन्ति, तो ए सब जिनस को चलंतु परखिबा आज एही गाँव रे। तबे चलंतु मो सहित गाँ भीतर को जिबा। आओ आज जाइन काम को, आस बस बस, आज काम को जाइन ना रे काम कोन, मु त घरे एकडिया न कने नाम छुआ बिला ता कर क्वाड बुल छन। तमे कोन को तुम स्वामी स्वामी बा ना दी जानि बारु न रे। अच्छा तमे एका छ? हां। अच्छा कोन काम करो? काम कोन करे, घरे घरे काम करू छी। आउ भत्ता पाउ छ? ना भत्ता ना दउथले कोन बंद कर दे छन। विधवा भत्ता पाउ न? पाउथले बा बंद कर दे जे हाथ दउथले फुने कले बैंक को पठेमि देखला बैंक को छाडू ना दी। 2-4 मास हला, 2-4 मास हो गला, केमदी कोन करू छ? आ कोन करिमि, आउ जाई कम्प्लेन करम बोली सरपंच कथा आई पार नहीं, घर द्वारा गाई गोबर दुटा रखी। हाँ कौन करम, गाई गोबर दुटा चाटी कौन करम, भत्ता मिलू नहीं तो हो हराना खर्च कर चलिया ने पु झी ए पु दीटा तो झील गोटे बाहर ये छुटिया छुटिया पु ये कड़े बुल रास्ता घाट नेता मंत्री को वोट दउछ, नेता मंत्री बाछुछ, तुम कथा शुणु ना वोट नेला बेले केमती करूछन, हेलो आपन हात जोडी के जुआर होउछन, वोट कोन देबे नै बोले आ नै छै ने शुणु ना सोइला जान चालू था कौन शुणे गरीब उड़ुआ तुम देखियो नहीं पुणी हम किमि फिर चलिए किमि हईराण कर गाँव भर माधपुर गाँ पखापाखि 40-50 परिवार ए गाँव में रुहति आ समस्त घर जदि देखा गोटे जगार ना बिल भितर छाड़ी छाड़ी अच्छी जीवा आउ जन घर मौसी कौन करुच भात गाड़ुच आ मौसी गाँव रे सब सुविधा अच्छी कौन कहल गाँव रे सुविधा ना नहीं हो तुम गाड़ी सार आम कथा हाँ दीदी तुम घर भी यहाँ बस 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 कथा हवा बस ना ना चौकी किसी दरकार नहीं मो एम बसिया कथा हवा के पढ़ुचु कौ क्लास अरे हसुचु कौन पंचम आ स्कूल जाइनु आ स्कूल जाइनु आज कौन रविवार ना शनिवार रविवार आज कौन खबर दीदी बसु ना कथा बा दीदी गाँव रो भल ना गाँव रल मंद सब के चलिया ना कि हईराण ये सब पलिई सब बिल को आसिक रोच टे पा टे बुड़ जाऊँ रास्ता घाट सब रास्ता तो कहीं करना कौन तो ये रास्ता खाद माद केमती कौन कर छुआ पिला जो हबार थी जाऊ हस्पिटा केमती जाऊ छा टेक टाक जी कथ मौसी गाँव रो भल गाँव भल कौन आऊ नई ना सब खाई बोखर बोखर घर
ସେ ଅଫେରା ଦେଶରୁ ଏଠି ଆସିକି ରହିଛି। ଅଫେରା ଦେଶ ମାନେ? ଅଫେରା ମାନେ ଜାଗା ହେଲାନି। କୋଉଠି? ଗାଁର ନଈ ଖାଇଗଲା। ନଈ ଖାଇଗଲା? ନଈ ପାଖର ଏ ରୁମ ନଈ ଏ ସେ ରୁମ ଘର ଖାଇଗଲା ସେଠି ସବୁ। ସେଇପାଇଁ ଏଣେ ଆସିକି ରହିଛନ୍ତି। ଆଉ ଏଠି ସବୁ ସୁବିଧା ଅଛି? ଏଠି ସୁବିଧା ମା ଆଉ ଦେଖୁଛୁ ରାସ୍ତା ରାସ୍ତା ହେଇନି କେଉଁଦିନ ହବ। ଏଇଠି ଆସିବାର କେତେ ବର୍ଷ ହେଲାଣି ଏଇ ଜାଗାକୁ? ଦଶ ବର୍ଷ ହେଲାଣି। ଏଇ ଗାଁକୁ ଏଇ ଜାଗାକୁ ଆସିଲା ପରେ ଭୋଟ ଦେଇଛ ନା ଥରେ ଅଧେ ମନେ ପକା? ଦଉଛ ନେତା ମନ୍ତ୍ରୀ କହୁନ ରାସ୍ତା କରିବା ପାଇଁ? ଦଉଛୁ ସେଟା କହୁଛନ୍ତି। ହଁ ଆମ କରିମୁ କରିମୁ ଆଉ ଏଇରେ ମୁଁ ତ ଯାଉଛି ଆଉ କ'ଣ ହଉ ନାହିଁ। ଆଉ ମାଉସୀ ଭତ୍ତା ପାଉଛ? ଭତ୍ତା ଭତ୍ତା ପଇସା ଅଣ୍ଟୁଛି ନା ମା? ପାଞ୍ଚଶହ ଟଙ୍କା କ'ଣ କୁହନ୍ତୁ ସେ କୁଳେଇବ ମାସକୁ ପାଞ୍ଚଶହ। ଆଉ ଘରେ କିଏ କିଏ ଅଛନ୍ତି? ଘରେ ପୁଅ ପୁଅ ଅଛନ୍ତି ଆଉ ନାତି ନାତୁଣୀ। କେତେ ପାଠ ପଢୁଛନ୍ତି? କେତେ ତମ ପୁଅ ଝିଅ କେତେ ପାଠ ପଢୁଛନ୍ତି? କ'ଣ ତାର କ'ଣ ଦ୍ୱିତୀୟ ସିଏ ତାର କ'ଣ କ'ଣ ପଢୁଛନ୍ତି ଆଉ? ଆଚ୍ଛା ପଇସା ଅଭାବ ମାନେ କେଉଁଠି ପଢାଇବୁ? ସେଇ ତ ହାଇସ୍କୁଲରେ ଯାହା ପଢୁଛନ୍ତି ପଢୁଛନ୍ତି, ଟ୍ୟୁସନ୍ ଫ୍ୟୁସନ୍ ପଇସା ପାଇଲେ ନା କରିବୁ, ଏମିତିଆ ରହିଛନ୍ତି ଆଉ। ଏମାନେ ହେଲେ ସରଳ ନିରୀହ ଲୋକ, ମନରେ ହସ ଅଛି, କଥାରେ ସରଳତା ଅଛି, କିନ୍ତୁ ତା ଭିତରକୁ ଯଦି ଆମେ ଟିକେ ଯିବା ଏମାନେ ଅନେକ ଯନ୍ତ୍ରଣାରେ ରହୁଛନ୍ତି। ଆଗରୁ ଯେଉଁ ଜାଗାରେ ରହୁଥିଲେ, ଆଗରୁ ଯେଉଁ ଜାଗାରେ ରହୁଥିଲ, ଆଗରୁ କେଉଁ ଜାଗାରେ ରହୁଥିଲ? କେଉଁ ଗାଁ? ଆଗରୁ ଯେଉଁ ଜାଗାରେ ଥଇଥାନ କରୁଥିଲେ, ଯେଉଁଠି ନିଜର ଜୀବନ ବିତାଉଥିଲେ, ସେଇଠି ତାଙ୍କର ନଦୀ ଖାଇଗଲା, ଯାହାଫଳରେ ସେମାନେ ଅନ୍ୟତ୍ର ଘର କରିକି ରହିଛନ୍ତି। କିନ୍ତୁ ଏଇଠିକୁ ବି ଆସିବାର, ମାଧପୁରକୁ ବି ଆସିବାର ତାଙ୍କର ଦଶ ବର୍ଷ ହୋଇଗଲାଣି, କିନ୍ତୁ ଦଶ ବର୍ଷ ଭିତରେ ଭୋଟ ମଧ୍ୟ ସେମାନେ ଥରେ ଦୁଇଥର ଦେଇସାରିଲେଣି, କିନ୍ତୁ ସରକାର ତାଙ୍କ କଥା ଆଜି ପର୍ଯ୍ୟନ୍ତ ଶୁଣିପାରିଲେ ନାହିଁ, ରାସ୍ତାଘାଟଟିଏ କରିପାରିଲେ ନାହିଁ, ଆଉ ଏ ସରଳତାକୁ ବୋଧେ ତାହାର ଫାଇଦା ଉଠାଉଛନ୍ତି ସରକାର। ଗାଁ ମାଟିର ମଣିଷ କହେ ଏ ଗାଁକୁ ନଈ ଖାଇ ଖାଇ ଚାଲିଛି। ନେତାଙ୍କ ପ୍ରତିଶ୍ରୁତି ସାଜିଛି ଚୈତାଳି ବାଣ, ପ୍ରତି ଚତୁର୍ମାସ୍ୟାରେ ନଈ ଗାଁ ଖାଇ ଖାଇ ଚାଲୁଛି, ଆଉ ପ୍ରତି ନିର୍ବାଚନ ପୂର୍ବରୁ ନେତାମାନେ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ଗାଁର ପୁଅ ଆଶାରେ ବସିଛି ଆମ ଗାଁକୁ ରାସ୍ତା ହେବ, ଆମ ଘର ସବୁ ପକ୍କା ହେବ, ବା ବତାସକୁ ବି ଆଉ ଡର ନାହିଁ, ଆଉ ଭୟ ବି ନାହିଁ। ତାରି ଭିତରେ ଗାଁ ପୁଅ ନିଜକୁ ବୁଝାଉଛି ଆଶା ହିଁ ତ ଜୀବନ ଜିଇଁବାର ସହଜ ମାଧ୍ୟମ। ଗାଁରେ ପ୍ରମୁଖ ସମସ୍ୟା ହେଲା ରାସ୍ତା ସମସ୍ୟା। ରାସ୍ତାର ସମାଧାନ ଯେପର୍ଯ୍ୟନ୍ତ ହେଇନାହିଁ ଏ ଗାଁର ଲୋକେ ଅସୁବିଧା ଭୋଗୁଥିବେ। ମଉସା ଗାଁ ଆଗକୁ ଅଛି ନା ଏଠି ସରିଲା? ତମେ ସବୁ କ'ଣ କରୁଛ ଏଠି ବସିକି? ଦିଅ ମୋତେ ଟିକେ ଜାଗା, ମୁଁ ବି ବସେ କଥା ହେବି। ନା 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 ଚେୟାର ଦରକାର ନାହିଁ ମ। ମଉସା ଗାଁରେ ସବୁ ଭଲ? ଗାଁରେ ଭଲ କ'ଣ, ଆମେ ତ ଏଇ ଅବହେଳିତର ପଡ଼ିଛୁ, ଦୀର୍ଘ ପଚାଶ ବର୍ଷ ହେଇଗଲା ଆମର ଏଇ ଅବସ୍ଥା, ଆମେ ଏତିକି ପାଣିର ଚତୁର୍ମାସରେ ଚାଲୁଛୁ। ଆମର ବାପି ବାବୁ ଏମ୍ ଏଲ୍ ଏ ଯିଏ ହେଇଛନ୍ତି, ତିନିଥର ପାଞ୍ଚଥର ଡକେଇଲୁଣି, ରାସ୍ତା ଦେଖ ରାସ୍ତା ଦିଅ, ହଁ ଦେବା, ଆସୁନାହାନ୍ତି ଏକଥା କହୁଛନ୍ତି। ଯେଉଁ ଦେଖିକି ଆସିଲେ ଏରିଗେସନ୍ ରୋଡ଼ରୁ ଯେଉଁ ପିଚୁ ସରିଛି, ସେଇ ପିଚୁ ପାଖରୁ ଯେଉଁ କଂକ୍ରିଟ୍ ହେଇଛି, ଦଶ ଫୁଟ ଚଉଡ଼ାର ହେଲା କାମ, ଦେଖିଲାକୁ ଆଠ ଫୁଟ ହେଲା, ସାଇଡ଼ରେ ମାଟି ବି ପଡ଼ିଲା ନାହିଁ। ତାକୁ ବାରମ୍ବାର କହିବାରୁ ଠିକାଦାରକୁ ଆମକୁ ଧମକ ଚମକ ଦିଆହଉଛି, ଏ କାମ ହବନି, ଏଠି ଆମର ଭୋଟ ନାହିଁ, ଆମେ କାମ କରିମୁ ନାହିଁ। ଆମର ଏଇଠୁ ଜୋତସିଂହପୁର ମୌଦାର ଆମେ ହଜାର ଲୋକ ଏଠି ବାସ କରୁଛୁ, ଆଗର ଗୋଟେ ଅଛି ଯୋଡ଼, ସେଠି ବ୍ରିଜ ପାଇଁ ଆମେ ବାରମ୍ବାର ସବୁବେଳେ କହୁଛୁ, ସେ କଥା ବି ଶୁଣିବାର ନାହିଁ କି କରିବାର ନାହିଁ। ଏରିଗେସନ୍ ରୋଡ଼ର ଦୁଇଟା ଆମର ବଡ଼ ଜୋର ଅଛି, ଆମେ ମାଟି କିଣିକି ବନ୍ଧ ବାନ୍ଧିଲେ ଆମେ କେତେ ଧାନ କାଟିପାରିବୁ, ବାରମ୍ବାର ଆମେ ସୁଇଚ୍ ଗେଟ୍ ପାଇଁ ଦାବି କରୁଛୁ ଏମ୍ଏଲ୍ଏଙ୍କ ପାଖର, ସେ କଥା ବି ଶୁଣାଯାଉନାହିଁ, କୌଣସି ପ୍ରକାର ଶୁଣାଯାଉନାହିଁ। ସାଧାରଣ ଲୋକ ବହୁ ଅବହେଳିତରେ ଏଠି, ରାସ୍ତା କମ୍ୟୁନିକେସନ୍ ମୋଟାମୋଟି କମ୍ୟୁନିକେସନ୍ ସୁବିଧା ନାହିଁ, ଆମେ ବହୁ ଅସୁବିଧାରେ ଏଠି ପଡ଼ୁଛୁ। ମାଳିସାହିରୁ ମଧୁପୁର ରାସ୍ତା ଟୋଟାଲ୍, ଏଇ ରାସ୍ତାକୁ ଦେଖନ୍ତୁ, ଏଇ ରାସ୍ତାର ବ୍ୟଙ୍ଗ ମୁତିଲେ ପାଣି ହେବ, ଏଠି ଆମେ କୌଣସି ପ୍ରକାର ଚଳିପାରୁନୁ।
ବାରମ୍ବାର ଏଇ କଥା ସବୁବେଳେ ଆମେ ଦାବି କରି ଆସୁଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିବେ କାମ ହେଉଛି। ସେ ଜୁର ପାଖକୁ ତ ଯିବେ, ଗୋଟେ ଘାଇ ଅଛି, ସେ ଘାଇର ବାରମ୍ବାର କହିଲୁ ଯେ ଏଠି ଯିବାବେଳକୁ କାମ ହେଉଛି। ଆମେ ସେ କାମକୁ କହିନୁ କିଏ କାମ କରୁଛି, ଆମେ ଦୁଇ ଜଣ ପିଲା ଯାଉଥିଲୁ ଗୋଟେ କାମର, କାମ କରୁଛି କିଏ କହିଲେ ସେ ଆମେ ତ ଠିକା ନାହିଁ ସୁପରଭାଇଜର, ଆମେ କ'ଣ ତମେ ଆମ କାମ ବନ୍ଦ କଲେ ଆମେ କ'ଣ କରିବୁ। ନା ଏଠି ମାଟି କିଛି ପକା ପକେଇକି ମାଲି ନାଲି ଉଡ଼ି ଆଉ ପିଲା ଛୁଆ ସ୍କୁଲ କେମିତି ଯାଉଛନ୍ତି, ଏଇର ପଶିକି ଯାଉଛନ୍ତି, ଏଇର ପଶିକି ଯାଉଛନ୍ତି। ତାଙ୍କର ଏଇ ଛୁଆ ଗୋଟେ ଯାଇପାରିଲାନି ପୋଖରୀର ପଡ଼ିକି ମଲା, ସେଇ ଦାଦାଙ୍କର ହେଇ ପୋଖରୀର ପଡ଼ିକି ମଲା ଛୁଆ ଚାଲିଗଲା। ହଁ କ'ଣ କ'ଣ ହେଲା କ'ଣ ଏ ପୋଖରୀର କ'ଣ କାହା ଛୁଆ ଆଜ୍ଞା, ତାଙ୍କରି ନାତି ନାତୁଣୀ ପୁଅର କ'ଣ ହେଇଛି ଆମକୁ ସେ ନାତୁଣୀ ଆମେ ଯିବା ପାଇଁ ତ କିଛି ମାନେ ଏଠି ପୁରା ଅସୁବିଧା। ଆମେ ଡଙ୍ଗା ନେଇ ଛାଡ଼ୁ, ତାପରେ ଚତୁରୀ ମାନେ ଆଷାଢ଼ ମାସ ହେଲା ମାନେ ଛଅ ମାସ ଘରେ ଆଉ ଯାଇପାରିବୁ ମାନେ ଟୋଟାଲ ଘରେ ରହିବୁ। ଘରେ ବାହାରିଲା ମାନେ ବାଲ୍ଦି ବାଲ୍ଦି ପାଣି ଦରକାର। କ'ଣ ହେଇଥିଲା କେବେକାର ଘଟଣା କ'ଣ ହେଲା? ଇଏ ହେଲାଣି ସାତ ଆଠ ମାସ। କ'ଣ ହେଲା ଏଠି ଯାତାୟାତ ନାହିଁ, ଯିବା ବେଳେ ପାଣି ପଡ଼ିଗଲା ନାତୁଣୀ ପଡ଼ିଗଲା ଦେଖନ୍ତୁ ଆଜ୍ଞା। ଏଇ ରାସ୍ତାରେ ମୁଁ ଯୋଉ ରାସ୍ତାରେ ବସିଛି, ଯୋଉଠି ଭାଇମାନଙ୍କ ସହିତ ମଉସା ମାନଙ୍କ ସହିତ ମୁଁ ବସିଛି, ଚତୁର୍ମାସିଆ ମାନେ ହେଲା ବର୍ଷା ମାସରେ ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଏ, ପୁରା ଜଳବନ୍ଦୀ ଜଳ ଘେରରେ ରହିଥାଏ। ଆଉ ଏହି ରାସ୍ତାରେ ହିଁ ଗୋଟେ ଛୁଆର ଜୀବନ ଚାଲି ଯାଇଛି ଆଜ୍ଞା। ଏଇ ରାସ୍ତାରେ ହିଁ ଚାଲିଯାଇଛି ଜୀବନ, ଏ ରାସ୍ତା ଯାଇ ଯାଇ ଗୋଡ଼ ଖସିଗଲା, ଆଗରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଅଛି କ'ଣ ହବ? ଆଚ୍ଛା ସେଇ ଯୋଉ ନାଳ ଭଳିଆ ହେଇ ଯୋଉ ଖାଲ ଭଳିଆ ହେଇଛି ମାଧବପୁର ପଞ୍ଚାୟତ ର ମୁଁ ସେଠି କାମ କ'ଣ କରିବି, ଅନ୍ୟ କାମ ହଉଛି ଆମ ଏଠି ହଉନି। କିଏ ଭୋଟ ଦଉଛି କିଏ ଭୋଟ ନ ଦଉଛି ସିଏ କେମିତି ଜାଣୁଛି? ସିଏ କହିଲେ ପଞ୍ଚାୟତ ରେ କମ ହେଲା, ସେଠି 300 ଭୋଟ ହାରିଲା କି 200 ଭୋଟ ହାରିଲା, ତାହେଲେ ମୋର ତାର ହିସାବ ଲଗେଇଦେଲେ ହିସାବ ଦେଲେ ମୋର ଭୋଟ ନାହିଁ। ଆମର ମୋଟାମୋଟି 2000 ଲୋକ ଏଠି ଅଛନ୍ତି। ମଉସା ତମକୁ ଏ ଗାଁରେ କେତେ ବର୍ଷ ହେଲାଣି? ମୋର ହେଇଗଲା 70 ବର୍ଷ। ଏ ଗାଁ ଭୋଟ ଭତ୍ତା ପାଉଛ? ହଁ ଭତ୍ତା ଆଜ୍ଞା ପାଉଛି। ଆଚ୍ଛା 500 ଟଙ୍କା ପାଉଛ ମଉସା, କାମ ଆଉ କ'ଣ କର ନା ଘରେ ରୁହ? ନା କାମ କ'ଣ କର, ଏଇ ମୂଲ ଯୋଜନାକୁ ଗାଁର ବାକି ଲୋକ କ'ଣ କରନି? ଗାଁରେ ଯିଏ ଫାଙ୍କ ପଡ଼ିକି କେତେ ଲୋକ ଚାକିରି ବାକି ଲୋକ ନାହିଁ। ଆଚ୍ଛା ଚତୁର୍ମାସିଆରେ ଯଦି ଏ ଗାଁରେ ଯଦି କାହା ଦେହ ଖରାପ ହେଇଗଲେ କେମିତି ନେଉଛ? ସେଇ ସେ ଅଟୋ ଡକେଇକି ସାଙ୍ଗ କରି ନେଇକି ଡଙ୍ଗା ଲଗେଇକି ପାରେ କରି ନେଇକି ମେନ୍ ରୋଡ୍ ପହଞ୍ଚିକି କ'ଣ କ'ଣ କହିଲ? ମାନେ ଚତୁର୍ମାସ ହେଲା ମାନେ ଡଙ୍ଗା କରିକି ନେଇକି ଆମେ ଡଙ୍ଗା ଡେଙ୍ଗିର ନେଇକି ମେନ୍ ରୋଡ଼କୁ ନେଇକି ପହଞ୍ଚିମୁ, ଗାଡ଼ି ତ ଆସିବନି ଏଠି କିଛି। ରୋଗୀର ତ ଜୀବନ ବି ଚାଲିଯିବ, ଚାଲିଯିବ ତା ପାଇଁ କିଛି ନାହିଁ ଏଠି ରାସ୍ତା ନାହିଁ। ଦେଖନ୍ତୁ ରୋଗୀର ଜୀବନ ବି ଚାଲିଯିବ ଏଠି, ଯେତେବେଳେ ବର୍ଷା ମାସ ଆସିଯାଏ ଏଠୁ ସଙ୍ଗୀ କରିକି ମାନେ କାହାକୁ ବୋହିକି କାହାକୁ ଡଙ୍ଗା କରିକି କାହାକୁ ଝୁଲାରେ ବସେଇକି ଏଠୁ ଲୋକ ପାର କରନ୍ତି ଆଉ ଏଠୁ ପାର କରିକି ହସ୍ପିଟାଲକୁ ନିଅନ୍ତି। ଇଏ ହେଉଛି ସବୁ ବିଧି ବ୍ୟବସ୍ଥା। ଆମ ସରକାର ଯେଉଁ କହୁଛନ୍ତି ବିକାଶର ପଥ ଆଡ଼କୁ ଓଡ଼ିଶା ମୁହାଁଉଛି, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ସ୍ଥିତି। ଆମେ ଅନ୍ଧାରରେ ଅଛୁ ପୁରା, ସେଇଠି ଏଇ ଯେଉଁଟା ହେଲେ ସେଇଠି କେତେ ଖାଲ ଅଛି ଦେଖୁନା, ପାଣି ଚତୁର୍ମାସ ହେଲାନି ବେଙ୍ଗ ଖାଲି ମୁତଲା ପାଣି ହେବ, ସେଇଠି ଏତିକି ପାଣି ଛୁଆ ପିଲା ଯାଇପାରିବେନି କେମିତି ଯିବେ ଆମର ଜୋତସିଂହପୁର ମୌଜାର ଇଏ ଆମର ହରିଜନ ବସ୍ତି ଅଛନ୍ତି। ଦେଖନ୍ତୁ ଗୋଟେ ହରିଜନ ବସ୍ତି ଅଛି, ଜାଗା ଜୀବିକା କମ, ରାସ୍ତା କଡ଼ରେ ଆସି ଘର କରୁଛନ୍ତି, ଘର କରୁଛନ୍ତି, ଗାଁ ଜାଗା ହେଲା ଘର କରୁଛନ୍ତି, କାହାରି ସୁବିଧା ନାହିଁ ଚଳିବା ପାଇଁ, ଚଳିବା ପାଇଁ କୌଣସି ସୁବିଧା ନାହିଁ। ବାରମ୍ବାର ରାସ୍ତା କଥା କୁହା ହେଉଛି ଏମଏଲଙ୍କୁ, ରାସ୍ତା ଦିଆଯାଏ ନା, ରାସ୍ତାର ପରିବର୍ତ୍ତନ ନାହିଁ ଦୀର୍ଘ 50 ବର୍ଷ ହେଲା ଏଠି ଦେଖନ୍ତୁ ଏଠି ଲୋକଙ୍କର ଅଭିଯୋଗ ହିଁ ଅଭିଯୋଗ, ରାସ୍ତା ନାହିଁ ସମାଧାନ କର। ମ୍ୟାଡ଼ାମ ଗୋଟେ ଝିଅ ମରିଛି, ତାଙ୍କର ବି ଗୋଟେ ଝିଅ ମରିଛି, ସେଇଭଳିଆ ସ୍କୁଲ ଯାଇପାରିଲାନି, ସେ ନୂଆ ସେତେବେଳେ ପୁତିକି ଘର କରିଥାନ୍ତି, ଏଇ ସାଥେ ମାଟି ଟିକେ ପକେଇକି ଉଚ୍ଚା ହେଇଗଲାଣି, ସେଇ ତାଙ୍କ ଝିଅ ବି ସ୍କୁଲ ଯାଇପାରିଲାନି, ସେ ସେଇଭଳିଆ ବି ପୋଖରୀ ପଡ଼ିକି ମରିଛନ୍ତି, ପୋଖରୀ ମରିଛନ୍ତି। ତାଙ୍କୁ ବି କୁହାହେଇଛି, ତହସିଲଦାରଙ୍କୁ କୁହାହେଇଛି 1000 ପଇସା ଦେଇଦେଲେ କ'ଣ ଆମେ କୃତାର୍ଥ ହେଇଯିମୁ, ବାପା ମା' ହେଇଯିମୁ?
ଝିଅ ତା ପୁଅ ସେୟା ଆଜିକାଲି ବି ଗୋଟେ ଛୁଆର ସମସ୍ତେ ବନ୍ଦ କରୁଛନ୍ତି। ତାର ଗୋଟିଏ ଝିଅ, ସିଏ ବି ଝିଅ ଚାଲିଗଲା। ପଇସା ହଜାର ମିଳିବାର କ'ଣ ଅଛି? ଗୋଟେ ମଣିଷ ବିବାହ ହେଇଛି କାହିଁକି? ତାର ସଂସାର କରିଛି, ଗୋଟେ ଝିଅ ହଉ ପୁଅ ହଉ ହବା କଥା, ସିଏ ବି ତାର ଝିଅ ଚାଲିଗଲା। ଆମେ ଏମିତି ଅବହେଳିତ ଏଠି ପଡ଼ିଛୁ, କୌଣସି ପ୍ରକାର ଆମେ ଯାଇପାରୁନୁ। ସାଧାରଣତଃ ଗୋଟେ ଡେଲିଭରି, ମୋର ବି ମୋ ବୋଉର ଗୋଟେ ଡେଲିଭରି ହେଲା, ମୁଁ ତାକୁ ନେଇକି ଗନି, ସାଙ୍ଗି କରିକି ନେନି, ସେ ପିଚୁ କତୁରୁ ଗାଡ଼ିର ନେଇକି ଗନି। ରାସ୍ତାରେ ବି କମ୍ୟୁନିକେସନ ସୁବିଧା ନାହିଁ, ଏଇ ସାଥେ ଚାଲନ୍ତୁ। ଗୋଟେ ଠିକାଦାର କାମ କରୁଛି, ବାରମ୍ବାର ତାକୁ କହିକି ଆସୁନୁ ସେ ଘାଇର ମାଟି ପକା। ହେ ଠିକାଦାର କତିକି ଫୋନ ଲଗେଇ କଥାବାର୍ତ୍ତା ହେନୁ, ପ୍ରତାପ ବାବୁ ବୋଲିକି ସେ କଣ୍ଟ୍ରାକ୍ଟ ଧରିଛନ୍ତି, ତାଙ୍କ ପୁଅ କାମ କରୁଛନ୍ତି। ବାରମ୍ବାର ଆମକୁ କହିଲେ ହଁ ଆମେ ସେ ଘାଇର ମାଟି ପକେଇମୁ, ମାଟି ପକେଇବାର ନାହିଁ, ସେ ମରମ ଛିଞ୍ଚି ଦେଉଛନ୍ତି। ଯେଉଁ ମହରମ ଛିଞ୍ଚିଛନ୍ତି ବି ଚାଲନ୍ତୁ ଦେଖିବେ, ଏ ଧାନ ଗୋଟିଏ ଯେତିକି ମୋଟା ସେତିକି ମୋଟାର ମହରମ ପଡ଼ିଛି ରାସ୍ତା ଉପରେ। ଆପଣ ତ ଯିବେ ସେତେ ଦେଖିବେ ସେ ମହରମ। ଭାତହାଣ୍ଡିର ନିଗଡ଼ା ପେଜ ପରି ଏଠି ମନ ଭିତରେ ଖୁବ୍ ତତଲା କ୍ଷୋଭ, ପେଜୁଆ ଆଖିମାନଙ୍କରେ ସଜ ସଜ ବିଦ୍ରୋହର ଛବି। ନା ଏ ଗାଁରେ କୌଣସି ସରକାରୀ ଯୋଜନା ଅଛି, ନା ଏ ଗାଁ କୌଣସି ସରକାରୀ ଯୋଜନାର ରଙ୍ଗ ମାଖିଛି, ନା ଏ ଗାଁକୁ ବିକାଶର ଛାଇ ପଡ଼ିଛି। ତଥାପି ଏଠି ଜିଉଁଛି ମଣିଷ ସରକାରଙ୍କ ମିଛ ଭରସାର ମଲାଟ ମଡ଼ାଇ। ତମକୁ କେତେ ବର୍ଷ ହେଲାଣି? ତମେ କେତେ ବର୍ଷ ହେଲା ଗାଁରେ ରହୁଛ? କ'ଣ କାମ ଦାମ କର? ଚାଷବାସ କ'ଣ କର ଭାଇନା? ପିଲା ଛୁଆ ଦେଖ, ଚାଷବାସ ବୁଡ଼ି ଯାଉଛି, ଇଏ ହେଇଯାଉଛି, ସେଟା ଅଲଗା କଥା। ପିଲା ଛୁଆ ସ୍କୁଲ କେମିତି ଯାଉଛନ୍ତି? ପାଣି ଘେର ଭିତରେ ଆଉ ପାଣିର ବନ୍ୟା ସବୁ ବୁଡ଼ି ଯାଉଛି, ଆଉ ଅସୁବିଧା ଭିତରେ କିଏ କାହା ବାପା ମାନେ ଛାଡ଼ୁଛନ୍ତି, କିଏ ବି ଛୁଆ ହେଉଛି ଡଙ୍ଗା ଘାତ ନେଇକି ଛାଡ଼ୁଛନ୍ତି। ଛାଡ଼ିଲା ଭିତରେ ଅସୁବିଧା ଭିତରେ ଏଠି ଯେଉଁ ଘାଇ ହେଇଛି, ଘାଇର ଛୁଆ ଗୋଡ଼ ଖସିଗଲା, ଖସିଗଲା ପରେ ଭାସିଗଲା, ଆଉ ଆମେ ଆଉ କ'ଣ ସୁବିଧା କରିପାରୁ? ଗୋଡ଼ ଖସି ଭାସିଗଲା କୋଉ କାହା ଛୁଆ? ଆମ ମୋ ଛୁଆ, ନିଜ ଛୁଆ? ଆଜ୍ଞା। ମାନେ କ'ଣ ହେଲା? କ'ଣ ମରିଗଲା? ଭାସିଗଲା ପରେ ଆମେ ପାଇନୁନି, ଖୋଜିକି ତାପରେ ଆସିକି ଖୋଜିକି ବାହାର କରିବୁ ଆଉ କ'ଣ। ଏଇଟା କେବେ କାହାର ଘଟଣା? ଏଇଟା 14 ମସିହାର। ଚଉଦ ମସିହାର? ଆଜ୍ଞା ଆଜ୍ଞା। ଶୁଣୁଥିଲେ ଏଠି ଝିଅ ଭାସି ଯାଇଛି, ତାଙ୍କର ଭାଇଙ୍କର ଝିଅ ଭାସିକି ଏ ରାସ୍ତାରେ ଜୀବନ ହରାଇ ଦେଇଛି। ୟାଠୁ ଆଉ କଷ୍ଟଦାୟକ କ'ଣ ଗୋଟେ ମାତା ପିତା ପାଇଁ? ଏ ଆଗକୁ କହିବା ପାଇଁ ଆମ ପାଖରେ କିଛି ଶବ୍ଦ ବି ନାହିଁ। ପାଟ ମଝିରେ ଅଜଗର ପରି ଶୋଇ ରହିଛି କଚ୍ଚା ରାସ୍ତାଟିଏ, ରାସ୍ତାକୁ ଲାଗି ଠାଏ ଠାଏ ଉଚ୍ଚ ଡିହ, ଡିହ ଉପରେ ନୂଆଣିଆ ଚାଳ ଘରମାନ। ଇଏ ହେଉଛି ଗୋଟିଏ ଗାଁ, ଇଏ ହେଉଛି ଭଦ୍ରକ ଜିଲ୍ଲାର ଏକ ଗାଁ। ଏଠି ସକାଳ ସବୁ ପାଉଁଶିଆ, ମଧ୍ୟାହ୍ନ ଡହ ଡହ, ଆଉ ଅପରାହ୍ନ ଧୂଳି ଧୂସରିଆ। ଏସବୁ ଭିତରେ ବଞ୍ଚିଛି ମଣିଷ, ବିତୁଛି ଜୀବନ। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ବର୍ତ୍ତମାନ ଏ କଥା ଆଉ ଚିତ୍ରକୁ ଅଡିଟ୍ କରିବାର ସମୟ ଆସିଛି, ଆଉ ଏହାର ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର। ଜନ ଅଡିଟ୍ର ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆସନ୍ତା ଥର ଆମେ 100ତମ ଅଧ୍ୟାୟରେ ପହଞ୍ଚୁଛୁ। ୟାରି ଭିତରେ ମୁଁ ଆଉ ମୋ ଟିମ୍ ସମ୍ପୂର୍ଣ୍ଣ 30ଟି ଜିଲ୍ଲା ବୁଲିସାରିଛୁ। 30ଟି ଜିଲ୍ଲାର ଗାଁ ଗୁଡ଼ିକର ଖବର ଆପଣଙ୍କୁ ଦେଖାଇଛୁ। ଆମର ଖବର ପ୍ରସାରଣ ପରେ ଗାଁ ଗୁଡ଼ିକରେ କେତେ ପ୍ରଭାବ ପଡ଼ିଛି, ପ୍ରଶାସନ ଆମ କଥା କେତେ ଶୁଣିଛି, ଗାଁ ଲୋକେ କେତେ ଖୁସି ପାଇଛନ୍ତି, ଏସବୁ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏହା ସହ ଆମର ଯାତ୍ରା କେମିତି ଥିଲା ତାର ଚିତ୍ର ବି ଦେଖାଇବୁ। ଜନ ଅଡିଟର ଏଇ ଅଧ୍ୟାୟକୁ ଏଇଠି ରଖିକି ଆଗାମୀ ଅଧ୍ୟାୟ ପାଇଁ ଆପଣଙ୍କ ଠାରୁ ଆଶୀର୍ବାଦ ମାଗୁଛୁ।